ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର ମୁଖ୍ୟ ଖବରକୁ। ଖୁବ୍ ଶୀଘ୍ର ହ୍ରାସ ପାଇବ ପିଆଜର ଦର। ପୂଜାରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟରେ ଏବେ ମହଙ୍ଗା ମାଡ଼ ଚାଲିଛି। ଆଳୁ, ପିଆଜ ଠାରୁ ଆରମ୍ଭ କରି କାଙ୍କଡ଼, ବିନ୍ ଆଦି ବିଭିନ୍ନ ପନିପରିବାର ହାତ ମାରି ହେଉନାହିଁ। ତେବେ ଏହା ମଧ୍ୟରେ ପୂଜା ଅବସରରେ ଖାଉଟିଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ପିଆଜ ଦର ବୃଦ୍ଧିକୁ ନେଇ ଆସିଛି ଆଶ୍ୱସ୍ତିଜନକ ଖବର। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ଫଳରେ ପିଆଜ ଫସଲ ନଷ୍ଟ ହୋଇଛି। ଫଳରେ ବଜାରକୁ କମ୍ ମାତ୍ରାରେ ପିଆଜ ଆସୁଛି। ସାରା ଦେଶର ବିଭିନ୍ନ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ପିଆଜ ଦର ହ୍ରାସ ପାଇବ। ଏଭଳି ସଙ୍କଟର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଳୁ ମିଶନ ପରେ ଏବେ ପିଆଜ ମିଶନକୁ ନେଇ ପଦକ୍ଷେପ ନେଇଥିବା କହିଛନ୍ତି ମନ୍ତ୍ରୀ। ତାମିଲନାଡୁ ଟ୍ରେନ୍ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଭାରତୀୟ ରେଳ ବିଭାଗ। ତାମିଲନାଡୁର ତିରୁବଲ୍ଲୁରରେ ଶୁକ୍ରବାର ମହୀଶୂର ଦରଭଙ୍ଗା ବାଗପତି ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ଏକ୍ସପ୍ରେସ୍ ଟ୍ରେନ୍। ରାତି ପ୍ରାୟ 8:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏହି ଘଟଣାକ୍ରମରେ କାହାରି ପ୍ରାଣହାନି ଘଟିନାହିଁ ବୋଲି ଦକ୍ଷିଣ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 19 ଆହତ ଯାତ୍ରୀଙ୍କ ମଧ୍ୟରୁ ଦୁଇରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ କିଭଳି ହେଲା ଏହି ଦୁର୍ଘଟଣା, ଏଥିପାଇଁ କିଏ ଦାୟୀ, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ। ରେଲୱେ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। ହରିୟାଣାରେ ପୋଷ୍ଟାଲ ବାଲଟ ଝଡ଼, କଂଗ୍ରେସକୁ 74, ବିଜେପିକୁ ମିଳିଲା 16 ଆସନ, ଜାଣନ୍ତୁ ସତ। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରଠାରୁ କଂଗ୍ରେସ ଲଗାତାର ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଛି। ଫଳାଫଳ ଦିନ ଇଭିଏମ୍କୁ ନେଇ ପ୍ରଶ୍ନ କରିବା ସହ ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛି। କଂଗ୍ରେସର ଦାବି ମଧ୍ୟରେ ପୋଷ୍ଟାଲ ବାଲଟ ମଧ୍ୟ ପ୍ରବେଶ କରିଛି। ଗୁରୁବାର କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଦାବି କରିଛନ୍ତି ଯେ ପୋଷ୍ଟାଲ ବାଲଟରେ କଂଗ୍ରେସକୁ ବମ୍ପର ସଂଖ୍ୟାଗରିଷ୍ଠତା ମିଳିଛି। ଏହିସବୁ ଦାବି ଭିତରେ ପୋଷ୍ଟାଲ ବାଲଟରେ କଂଗ୍ରେସକୁ ବମ୍ପର ସିଟ୍ ମିଳିଛି ବୋଲି ଦାବି କରି ସୋସିଆଲ ମିଡିଆରେ ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଦାବିର ସତ୍ୟତା ଜାଣିବାକୁ ଆମେ ଚେଷ୍ଟା କରିଛୁ। ସୋସିଆଲ ମିଡିଆରେ ଏହି ଦାବିର ସତ୍ୟତା ଜାଣିବା ପାଇଁ ଯେତେବେଳେ ଆମେ ନିର୍ବାଚନ କମିଶନଙ୍କ ୱେବସାଇଟରେ ପହଞ୍ଚିଥିଲୁ, ସେତେବେଳେ ଆମେ ଆଶ୍ଚର୍ଯ୍ୟଜନକ ତଥ୍ୟ ପାଇଥିଲୁ। ୱେବସାଇଟରେ ଥିବା ତଥ୍ୟ ସୋସିଆଲ ମିଡିଆରେ ଦାବିକୁ ସୁନିଶ୍ଚିତ କରୁଛି ଯେ ପୋଷ୍ଟାଲ ବାଲଟରେ କଂଗ୍ରେସକୁ ବମ୍ପର ସଂଖ୍ୟାଗରିଷ୍ଠତା ମିଳିଥିଲା। କିନ୍ତୁ ଚୂଡ଼ାନ୍ତ ନିର୍ବାଚନ ଫଳାଫଳ ଅନୁଯାୟୀ ହରିୟାଣାର 90ଟି ବିଧାନସଭା ଆସନରୁ ବିଜେପିକୁ 48ଟି, କଂଗ୍ରେସକୁ 37ଟି ଏବଂ ତିନୋଟି ଆସନର ସ୍ୱାଧୀନ ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। ସୋସିଆଲ ମିଡିଆ ତଥ୍ୟ ଅନୁଯାୟୀ ପୋଷ୍ଟାଲ ବାଲଟର କଂଗ୍ରେସକୁ ଏକତରଫା ଭୋଟ ମିଳିଥିଲା। ଏଥିରେ କଂଗ୍ରେସ 74ଟି ଓ ବିଜେପି 16ଟି ଆସନରେ ବିଜୟୀ ହୋଇଥିଲା। ରାଜଧାନୀରେ ପୁରୁଣା ଗାଡ଼ି ଚଳାଚଳରେ ଲାଗିବ ରୋକ। ଇ ଡିଟେକ୍ସନ ସିଷ୍ଟମରେ କଟିବ ଚାଲାଣ। ରାଜଧାନୀ ଦିଲ୍ଲୀର ପ୍ରଦୂଷଣକୁ ହ୍ରାସ କରିବାକୁ ଏକ ନୂତନ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ସୁଦ୍ଧା ଦିଲ୍ଲୀ ରାସ୍ତାରେ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଯାନ ଚିହ୍ନଟ ପାଇଁ ଏକ ଅନଲାଇନ ବ୍ୟବସ୍ଥା ଲାଗୁ ହେବ। ଏଥିରେ ଫାଷ୍ଟାଗ ଡାଟା ଏବଂ ଯାନ ଡାଟାବେସ୍ ବ୍ୟବହାର କରାଯିବ, ଯେଉଁଥିରେ ଅଧିକାରୀମାନେ ବୈଧ ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ଚିହ୍ନଟ କରିବେ ଏବଂ ସେମାନଙ୍କର ଇ ଚାଲାଣ କଟାଯିବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂତନ ଟେକ୍ନୋଲୋଜି ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ ଚାଲାଣର ଏହି ବ୍ୟବସ୍ଥା ପ୍ରଥମେ ଦିଲ୍ଲୀରେ ଲାଗୁ ହେବ। ଏଥିପାଇଁ ଦିଲ୍ଲୀରେ ପ୍ରବେଶ କରୁଥିବା 52ଟି ରୁଟ୍ର ଇ ଚିହ୍ନଟ ମାଧ୍ୟମରେ ଚାଲାଣ ଜାରି କରାଯିବ। କିଛି ଦିନ ପରେ ଏହାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବାକୁ ଯୋଜନା ଅଛି। ମହାନବମୀରେ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ସାଧାରଣ ଦର୍ଶନ ବନ୍ଦ, ହନ୍ତସନ୍ତ ଭକ୍ତ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ମନ୍ଦିରରେ ରକ୍ତ ଛିଟା ପଡ଼ିବାରୁ କାଳିଆ ଠାକୁରଙ୍କର ବଡ଼ ମହାସ୍ନାନ କରାଯାଇଛି। ବେହରଣ ଦ୍ୱାରା ଆଘାତରେ ଜଣେ ବ୍ୟକ୍ତି ଆହତ ରହିଥିବା ଜଣାପଡ଼ିଛି। ହାତ ଚାପି ହୋଇଯିବାରୁ ରକ୍ତ ବାହାରିଥିଲା। ସକାଳୁ ସୂର୍ଯ୍ୟ ପୂଜା ସମୟରେ ରକ୍ତ ଛିଟା ଦେଖାଯାଇଥିଲା। ଏହି କାରଣରୁ ଅବକାଶ ଏବଂ ବେଶ ପରେ ମହାସ୍ନାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏବେ ସ୍ମାର୍ଟ ସିଟି ହେବ କଟକ। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମୁଁ ପ୍ରାୟ 40ଟି ପୂଜା ମଣ୍ଡପ ଦର୍ଶନ କଲି। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସାରା ବିଶ୍ୱରେ କେଉଁଠି ଅଛି, ମୁଁ ଦେଖିନାହିଁ। ଏହା ମୋର ସୌଭାଗ୍ୟ ଯେ ମୁଁ ଆଜି ମାଙ୍କ ଦର୍ଶନ କଲି। କଟକରେ ଭାଇଚାରା ରହିଆସିଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ଓଡ଼ିଶାକୁ କଟକ ସହ ସମୃଦ୍ଧି ଆଣୁଛୁ ବୋଲି ପ୍ରାର୍ଥନା କଲି, ତେଣୁ କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି କରାଯିବ। କଟକରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। 34ଟି ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ ମୋହନ ଚରଣ ମାଝୀ। ମହାନବମୀରେ ହ୍ରାସ ପାଇଲା ସୁନାର ମୂଲ୍ୟ, ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ମୂଲ୍ୟ। ଶନିବାର ଦିନ ଭାରତର ରାଜଧାନୀ ନୂଆଦିଲ୍ଲୀରେ ଫ୍ୟୁଚର ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 350 ଟଙ୍କା ହ୍ରାସ ପାଇଲା, ଯାହାର ମୂଲ୍ୟ ହ୍ରାସ ପାଇ 10 ଗ୍ରାମ ପିଛା 77,350 ଟଙ୍କା ହୋଇଯାଇଛି। ଅନ୍ୟପଟେ ରୂପା ମୂଲ୍ୟ ବୃଦ୍ଧି ପାଇଛି। ରୂପାର ମୂଲ୍ୟରେ କିଲୋଗ୍ରାମ ପିଛା 300 ଟଙ୍କା ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ କିଲୋଗ୍ରାମ ପିଛା 91,500 ଟଙ୍କାରେ ପହଞ୍ଚି ଯାଇଛି। 1.85 କୋଟି ମହିଳାଙ୍କୁ ସରକାରଙ୍କ ବଡ଼ ଉପହାର, ମାଗଣାରେ ମିଳିବ ସିଲିଣ୍ଡର। ଦୀପାବଳିରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଦେବେ। ସିଏମ୍ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଦେଇଛନ୍ତି। ଦୀପାବଳି ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଚଳିତ ବର୍ଷ ଦୀପାବଳିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ୟୁପି ସରକାର 1.85 କୋଟି ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ବଣ୍ଟନ କରିବେ। ଦଶହରାରେ ଖୁସି ଖବର, କମିଲା ଖାଇବା ତେଲର ଦର। ଦଶହରାରେ ଗ୍ରାହକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର, କାରଣ ରନ୍ଧନ ତେଲ ଦର ବର୍ତ୍ତମାନ ସମୟରେ କମ୍ ହୋଇଛି। ଖାଇବା ତେଲର ହାର ବହୁତ ହ୍ରାସ ପାଇଛି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଦଳିଲା ଏନପିଏସ୍ ନିୟମ। ନୂଆ ନିୟମରେ କୁହାଯାଇଛି ଯେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ଦରମାର 10% ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ଜମା କରିବା ଆବଶ୍ୟକ। ପୂର୍ବରୁ ମଧ୍ୟ ଏହି ନିୟମ ରହିଥିଲା। ପୂର୍ଣ୍ଣ ଟଙ୍କା ହିସାବରେ ଜମା କରିବାକୁ ହେବ, ଅର୍ଥାତ୍ କଣ୍ଟ୍ରିବ୍ୟୁସନ୍ 1453.53 ଟଙ୍କା ରହିଥିଲେ 1454 ଟଙ୍କା ଦେବାକୁ ହେବ। ଯଦି ଜଣେ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଏ, ତେବେ ତାଙ୍କୁ ଏହି ସ୍କିମ୍ ଚାଲୁ ରଖିବା ପାଇଁ ସୁଯୋଗ ଦିଆଯିବ।